ଏବେ ପଖାଳ ଖାଉଛି ମୋ ସାନ ପୁଅଟା, ଏକଦମ କୋଳପୋଛା ପୁଅଟା। ତା ମା ବି ତା ପାଖରେ ବସିଛି, ତା ମା ଢିଲା ଦେଉନି। ଆଉ ପୁଅର ତ ଟେନସନ୍ ଖାଲି ଖାଇବା, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ପାଠ ପଢ଼ିବା କଥା କହିଲେ ଖାଲି କହୁଛି ଭୋକ ହେଲାଣି, ଖାଇବାକୁ ଦିଅ। ଆଉ ପୁଅ ବର୍ତ୍ତମାନ ଦହି ମିକ୍ସଚର୍ ବୋଧେ ସେଇଟା ନା କ'ଣ ମୁଁ ଜାଣିପାରୁନି, ବୋଧେ ଦହି ମିକ୍ସଚର୍ ଖାଉଛି ନା କ'ଣ। ଆଉ ଆଜି ତ ଗୁରୁବାର, ଆଇଁଷ ଫାଇଁଷର କିଛି ପ୍ରୋଗ୍ରାମ୍ ନାହିଁ। ଆଉ ବାପା, ତମେ କ'ଣ ଆଇଟମ୍ ତମେ ଖାଉଛ, ଭଲ ଲାଗୁଛି ଏଇଟା? ପଖାଳ। ହଁ। ଆଉ ଚକଟା। ଆଚ୍ଛା। ଆଉ ଶାଗ ଭଜା। ଆଚ୍ଛା। ଛୁଇଁ ଆଳୁ ଭଜା। Very good. ଆଉ ଦୁଇଟା। ଆଉ କେଉଁଟା ଭଲ ଲାଗୁଛି, ଟେଷ୍ଟ ହେଇଛି କେଉଁଟା? ମୋତେ ଛୁଇଁ ଆଳୁ ଭଜାଟା ଭଲ ଲାଗିଲା। ଆଉ ଗୋଟେ ଛୁଇଁ ଆଳୁ ଭଜା ଆଣିବ। ହଁ। ସବୁ ଦିଆହବ, ଦିଆହବ, ବ୍ୟସ୍ତ ଆଉ ହେବନି। ଏ ଯୋଉ ଚକଟାଟା ଭଲ ଲାଗିଲା। ଆଚ୍ଛା। ଦହି ମିଶେଇଟା। ଆଚ୍ଛା, ମୁହଁଟା କେମିତି ଆମ୍ବିଳା ରଖିଛ? ଭଲ ଲାଗୁଛି ସବୁ ଟେଷ୍ଟ ନା ମିଛରେ କହୁଛ? ନା, ଭଲ ଲାଗୁନି। ଭଲ ଲାଗୁଛି। ଆଚ୍ଛା ଆଚ୍ଛା, ଭେରି ଗୁଡ୍। ଆଉ ଛୁଇଁ କ'ଣ ତମ ଥାଳିରେ କମ୍ ଦେଖାଉଛି? ମାମା ଆଣିବ। ଆଉ ଆଣିବ? ଆଚ୍ଛା, ଠିକ୍ ଅଛି। ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ଟିକେ? ଆଜି ତ ଆଇଁଷ ବାର ନୁହଁ ଆଉ। ଆଚ୍ଛା, ମନ ଦୁଃଖ ହେଉଛି ସେଥିପାଇଁ ନାଇଁ? ମନରେ କଣ, ଖାଇବା କଥା ତ। ଖାଇବା କଥା। ଆଚ୍ଛା, ହଉ। ମନ କଣ ହବ? ଆଉ ତମ ମାମା ତମକୁ ସବୁ ଦେଉଛନ୍ତି ନା ଏକା ଏକା ଦାବି ଚାଲି ଯାଉଛନ୍ତି? ନା, ଦଉଛି। ଦେଉଛନ୍ତି। ଆଚ୍ଛା, ହଉ ହଉ, ଠିକ୍ ଅଛି। ହଉ, ଆଉ କ'ଣ ପଖାଳ ବିଷୟରେ ଆଉ କ'ଣ କହିବ ନା ଗରମ ଖାଇଥିଲେ ଭଲ ହେଇଥାନ୍ତା? ନାଇଁ, ପଖାଳ ଖାଇଲେ ଭଲ ଲାଗୁଛି। ପଖାଳ ଭଲ ହେଉଛି? ଭଲ ଲାଗୁଛି। ନିଦ ଗୋଟେ ଜବର ନିଦ ହେବ। ନା, ମୁଁ ଖରାବେଳେ ଶୋଇନି। ଖରାବେଳେ ଶୋଇବ? ଶୋଇବିନି। ଶୋଇବନି। ଆଚ୍ଛା, ଆରେ ମୋବାଇଲ ଫୋବାଇଲ ଟିକେ ଦେଖା ହେବ ଖାଇସାରିଲା ପରେ, ହାଁ? ହଁ। ହଁ। ଠିକ୍ ଅଛି, ଠିକ୍ ଅଛି। ଯାହା ବି ହଉ ମୁଁ ଦେଖିବି, ତୋର କଣ ଯାଉଛି? ହାଁ? ମୁଁ ଦେଖିବି। ଆଚ୍ଛା, ଆଉ ତମ ମୁଁ ଖରାବେଳେ ମୋବାଇଲ ଦେଖ। ଆଚ୍ଛା, ତମ ସ୍କୁଲ ଆଜି କେଇଟାରୁ କେଇଟା ଥିଲା? ମୁଁ 8:30ରୁ 10:40, ମାନେ 10:40 ଟି ଘରେ ପହଞ୍ଚୁ ପହଞ୍ଚୁ ଆଉ ମା 11ଟା, ସାଢ଼େ ତ ମାମାଙ୍କୁ କ'ଣ ପଚାରୁଛ? ତମେ ଟାଇମ୍ଟା କହିବ ନା, କେତେବେଳେ ସ୍କୁଲ ଗଲ, କେତେବେଳେ ଆଇଲ? 8:30, 10:40, ଆଠୁ ପହଞ୍ଚୁ ପହଞ୍ଚୁ ହେଇଯାଉଛି। ଆଚ୍ଛା। ସାଇକେଲରେ ଯେହେତୁ ଯାଉଛି, 20-25 ମିନିଟ୍ ଲାଗୁଛି ଆଉ। ଆଉ ତମ ଭାଇ କାହିଁ ଦେଖାଯାଉନାହାନ୍ତି? ମୋ ଭାଇ ଯାଇଛି ଡିବେଟ୍ ଦେବା ପାଇଁ ଗୋଟେ ତାଙ୍କ କଲେଜକୁ। ଆଚ୍ଛା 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 ଆଚ୍ଛା, ଏମିତି କଥା କି? ଆଉ ଦହି କ'ଣ ପ୍ଲେନ୍ ପଖାଳ, କ'ଣ ପ୍ଲେନ୍ ପଖାଳ ଖାଉଛ ନା ଦହି ଫହି ପଡ଼ିଛି? ଦହି ପଡ଼ିଛି ନା କଣ? ନା, ଦହି ପଡ଼ିନି। ମାମା କ'ଣ ସବୁ କଥା ପଡେ, ତମେ କ'ଣ ଖାଇକି ଜାଣିପାରୁନ? ଦହି ପଡ଼ିନି। ଆଉ ତମ ବଡ଼ି ଚୁରା କୁଆଡ଼େ ଗଲା? ବଡ଼ିରୁ ଆମ ପଖାଳ ସାଙ୍ଗକୁ ବଡ଼ି ଚୁରାଟା ମେନ୍। ଆଉ ବଡ଼ି ଚୁରା ନାହିଁ? ବଡ଼ି ବାବା ଖାଇଲା ବେଳେ ନଥିବ। ବାବା ଖାଇଲା, ତମେ ଖାଇଲା ବେଳକୁ ମୁଁ ଏ ରହୁନି। ମୋ କଥା ଛାଡ଼ ମ। ଆଚ୍ଛା, ଏମିତିଆ କଥା ତାହେଲେ। ଆଚ୍ଛା। ଆଜି ବା ବୈଶାଖୀ ମେଳା ଯିବଟି। ବୈଶାଖୀ ମେଳା? ଆଜି ବା ଲାଷ୍ଟ। ଆଜି ପା ଝଡ଼ ତୋଫାନ ହେବ ବୋଲି ଟିଭିରେ କହିଛି। ନାଇଁ, କିଛି ପୁରା ହବନି। ପବନ, ବାତ୍ୟା, କୁଆ ପଥର ଇତ୍ୟାଦି ଇତ୍ୟାଦି ହେବ। କିଛି ହବନି। ହାଁ? କିଛି ହବନି, ଯିବ। ଯିବ? ହଉ ତାହେଲେ ଯାଅ, ବୁଲି ଆସିବ, ଯାଅ। ତମେ ଯିବ ମେନ୍ ନା। ମୁଁ କାହିଁ ଅଛି? ମୁଁ ତ ଦେଖିଛି, ସବୁ ବର୍ଷ ହେଉଛି, ମୁଁ ତ ଦେଖିଛି। କ'ଣ ଆଉ ମୁଁ ନୂଆ ଦେଖିଛି ଜିନିଷ ମାନେ ଦେଖିବି? ବାଲିଯାତ୍ରା ବେଳେ ବି ସେଇଆ, ସବୁବେଳେ ସେଇଆ। କ'ଣ? ମୁଁ ତମ ବାଲିଯାତ୍ରା ବେଳେ କଣ ମୁଁ କଣ ଦେଖିନି? ମୁଁ ଦେଖିନି ତାହେଲେ କଣ ମୁଁ ଦେବି ଦେଖିନି? ଆଚ୍ଛା, ହଉ। ତ ମାମାଙ୍କର ଖାଇବା ଆଗ ସରିଗଲା, ସେ ଉଠି ପଳେଇଲେ। ଆଚ୍ଛା, ହଉ ହଉ, ଠିକ୍ ଅଛି। ଏଇ ପଖାଳଟା ତମର କେତେ ସମୟ ଲାଷ୍ଟିଂ କରିବ? 5ଟା ଯାଏ ଆଉ। 5ଟା ଯାକେ। ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ଠିକ୍ ଅଛି। 6ଟା ଯାଏ ଆଉ। ହଉ ହଉ ହଉ। ଦେ, ସରିଗଲାଣି ପା। ଦେବି, ଶାଗ ଦେବି? ହଁ। ଆଉ ଏବେ ଗୋଟେ ଏବେ ଏଇ କିଛି ଦିନ ତଳେ ଗୋଟେ ପଖାଳ ଦିବସ ଗଲା, ସେଦିନ ତମେ କ'ଣ ଖାଇଲ? ସେଦିନ ଖାଇଲି ପଖାଳ ଖାଇଲି, ଛୁଇଁ ଆଳୁ ଭଜା ଖାଇଥିଲି, ଚକଟା ଚକଟି ଖାଇଥିଲି, ଦହି ମିଶ୍ର ଖାଇଥିଲି, ବରା ଖାଇଥିଲି। ବରା କଲେ ମାମା, ପିଆଜି ତ କରିଥିଲୁ ବୋଧେ। ନାଇଁ ନାଇଁ, ପିଆଜି କାଲି କରିଥିଲୁ। ବରା ହେଇଥିଲା ଆଉ ଆଉ ତମେ ଶାଗ ଫାଗ କ'ଣ ଖାଉଛ? ଶାଗ ସେଦିନ ପୁଣି ଦହି ଛୁଙ୍କ ଦିଆ ହେଇଥିଲା। ଶାଗ ଫାଗ କ'ଣ ଖାଉଛ? ଶାଗ ନାଁଟା ତ କହିଲନି। ହଁ, ଶାଗ ଶାଗ ବି ସେଦିନ ହେଇଥିଲା ଆଉ। ଆଚ୍ଛା। କୋଶଳା ଶାଗ ବା। ହଁ। କୋଶଳା ଶାଗ, ସଜନା ଶାଗ ଆରେ ମିଶା। ଆରେ, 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 ଆରେ। ଆଉ ଏ ଯୋଉ ଇଏ ସବୁ ବି ଦେଇଦେବି? ସବୁ ନା। ହଁ? ଥାଉ ରହ। ତାପରେ ଏ ଯୋଉ ଇଏ ବି ହେଇଥିଲା। ତା ଏଇନା ତ ପ୍ଲେନ୍ ପଖାଳ ଖାଲି ଖାଉଛୁ, କିନ୍ତୁ ସେତେବେଳେ ପୁରା ଛୁଙ୍କ ଦିଆ ହେଇକି ନା ମିକ୍ସ ପଖାଳ ହେଇଥିଲା, ମିକ୍ସ ପଖାଳ। ପୁରା ଦହି ପଡ଼ିଥିଲା। ଆଚ୍ଛା, ହଉ, ଠିକ୍ ଅଛି, ଭେରି ଗୁଡ୍। ତମେ ଏମିତି ପଖାଳ ଖାଅ, ଆଉ ଖାଇସାରିଲା ପରେ ଆମେ କଥା ହେବା ଆଉ, ନା କ'ଣ କହୁଛ? ହୁଁ। ଆରାମସେ ଖାଅ, ଖାଇଲା ବେଳକୁ ବେଶୀ କଥାବାର୍ତ୍ତା କର ନା। ଖାଅ ବସିକିରି।